ଏ ପ୍ରୋଗ୍ରାମ ବିଷୟରେ ମୁଁ କେବେ କେମିତି କହିନାହିଁ। ଯେଉଁମାନେ ଆମର ଆମନ୍ତ୍ରିତ ଅତିଥି ବା ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମୀ ବା ତାଙ୍କ ଦାୟର ତାଙ୍କ ପାଖରୁ ଆପଣ ଆମେ ଆମର କାମ କଏନ୍ ଜାରି କରିବେ 125 ଜୟନ୍ତୀ କେନ୍ଦ୍ର ସରକାରଙ୍କ ମଡ଼ିଗଲାରେ ସେ କହିଲେ ଯେ କଏନ୍ ହେଇସାରିଛି ତାଙ୍କର ସଂସ୍କୃତି ମନ୍ତ୍ରାଳୟ ସେ ସମ୍ପର୍କରେ 100 ମୁଦ୍ରା ଭାସ୍କର ପ୍ରସ୍ତୁତ କରି ସାରିଛନ୍ତି ଦେଖାଯାଉନି ଏବଂ ସେଥିରେ ଫାଇନାନ୍ସ ମିନିଷ୍ଟ୍ରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେଥିରେ ଏବଂ ଖୁବ୍ ଶୀଘ୍ର ଯେପରି ମୋ ପାଖରେ ଯାହା ଇନଫର୍ମେସନ୍ ଯାହା ସେ କହିଲେ ଖୁବ୍ ଶୀଘ୍ର ସେ ତାହା ହେବାକୁ ଯାଉଛି। 125 ଜୟନ୍ତୀ ବାବାଙ୍କର ଏବେ ଚାଲିଛି 21 ନଭେମ୍ବର ସେଟା ସରିବ 1899 ହିସାବକୁ ନେଲେ ଏ ବିଷୟରେ ଆପଣମାନେ ଜାଣିଥିଲେ ଆଗରୁ 125 ବାଙ୍କର ହେଲାଣି ବୋଲି ପଚାରୁଛନ୍ତି ଆପଣ ଏ ପ୍ରଶ୍ନଟି କାହାକୁ କରୁଛନ୍ତି କିଏ କରିଥିଲେ ସେ ପ୍ରଶ୍ନ ସରକାରଙ୍କୁ ପଚାରିଲେ କି ଆମେ ଗାଁରେ ଦେଖୁଛେ କାରଣ ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡର ସୁବିଧା ଦୁର୍ବଳ ଶ୍ରେଣୀର ଅନେକ ଲୋକ ପାଇପାରୁଛନ୍ତି କାରଣ ତାହା ବିପିଏଲ୍ କାର୍ଡ ସହିତ ସଂଯୁକ୍ତ ଏବଂ ବିପିଏଲ୍ ଲିଷ୍ଟ ମଧ୍ୟ ପରିବର୍ତ୍ତିତ ହୋଇପାରୁନାହିଁ ବିଭିନ୍ନ କାରଣରୁ ହୋଇପାରୁ ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯାହା ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କଲା ଲୋକଙ୍କ ଚାପ ଦଳର ଚାପ ମଧ୍ୟ ରହିଲା ବିଧାୟକ ଏବଂ ସାଂସଦମାନେ ଏ ସମ୍ପର୍କରେ ବାରମ୍ବାର କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ତେଣୁ ସେ ଗୋଟେ ଉତ୍ତମ କାର୍ଯ୍ୟ ହେଲା ବର୍ତ୍ତମାନ ସେଟା ଯାହାର କାର୍ଡ ନାହିଁ ସେ ସମସ୍ତେ ସେ ସୁବିଧା ପାଇବେ। 2024 ଆପଣଙ୍କୁ ବିଜେଡି ଦେଖିବୁ ତ ସାଂସଦ କାହାକୁ ପଚାରୁଛ ଆପଣ ସେ ବିଷୟରେ ମତେ ପଚାରିଲେ କେମିତି ହବ ପୁନର୍ବାର ମୁଁ କହୁଛି କାହାକୁ ପଚାରୁଛୁ ସାଂସଦ ହିସାବରେ ମତେ ଜଣା ଯାଇଥିଲା କି ନ ଜଣା ଯାଇଥିଲା ସେଟା ସରକାରକୁ ପଚାରେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।